다시 회의사비가 뭐하냐잖아요. 세계사가 자리봐 내 것이 하나 붙여고 가이 너라 버텨마. 아이고 데레 차이. 아 자리만 한데 ঘরে হচ্ছে ঝড়ে বান্ধি কোন হইছে যে আরে তুমি ঘরে কাহে পায়ে ঝড়ে বান্ধি আই ঘর বুড়ি গি আঠে পানি হেলানি কইলে কোন ভাই কোন হইছে তুমি কোন কহিବାକୁ ଚାହୁଁଛ ঝড়ে বান্ধি ମୁଁ କିଛି କହିବାକୁ ଚାହୁଁନି ସୀମା ଏଇଠି ମହାପ୍ରଭୁ ମୁଁ ମାରିନି ମାରିନି ସେ ଆଉ ହେବେ ନେଇ ତମର ঝড়ে বান্ধি ସେ ମାରିନି ହେଉଛି ମୋ କହର ହେବାକୁ ଦେବି ମନେ ମନେ ପାନ ଖାଇକି ବାଲି ପୁରା ନାଲି ଝড়େ ବାନ୍ଧି ଆପଣଙ୍କ ସହିତ ତାଙ୍କର ହବ ନେଇ ମିଳ ନାହିଁ କବରେ ବାବନା ଜେପାରେ ମୋ ସୁଭଦ୍ରା ସତ୍ୟ ହେବାକୁ ସତ୍ୟ ଭରାଇ ମାଖିଛି ସେହି କୃଷ୍ଣ ଚୁନାର ଶିର ଆଉ ଧରିବି ତାଙ୍କର ଶିର ଘର ଖରରେ ଥିବ ପାଉଁଶ ବାଛିବ ଆଉ ତାପରେ ସାରାକୁ ଦେଲା ପରାଗରେ চক্রান্ত করি অনিয়মীরা সে সুন্দর বাড়ি দিব সে হব বলে তুমি হঠাৎ এଠାରେ କାହିଁ ପାଇଲେ ବସି ବାପରେ କହିବା ଅନୁସାରେ ମୁଁ ଚାହିଁଛି ସେହି ସୁଭଦ୍ରା ସତ୍ୟ ସତ୍ୟ କରାଇ ଡାକିଛି ସେହି କେଶବ ଅର୍ଜୁନର ଶିର ଆଉ ଧରିବି ତାଙ୍କର ଶିର ମୋହର କରରେ ଦେବାର୍ଷ ନାରାୟଣ ନାରାୟଣ ଆସିଛି ଦେବାକୁ ବିବାହ ନିମନ୍ତ୍ରଣ ଭୋଜି ଭାତ ବାବା ଇଏ ହେଲେ କି ପୁଣି ସଲିବେ କୁହନ୍ତୁ ବାବା ମହାରାଜା ବୀର ବର୍ମାଙ୍କ କନ୍ୟା ମାଳିନୀର କିଏ ସେ ନିର୍ପଥ ପ୍ରସନ୍ନ ସେ କନ୍ୟା ମାଳିନୀ ହେଉଛି ମୋ କାହାର ହେବାକୁ ଦେବିନି ଦେବର୍ଷି ପଛରେ ଦେବର୍ଷି ବାବା ଆସନ୍ତୁ କଣ କହିଦେଲେ ବାବା ସବୁଟା ସତ କଥା କୁହନ୍ତୁ ବାବା ମାଳିନୀର ବାହାଘର ନିମନ୍ତ୍ରଣ ଧରି ଆସିଛନ୍ତି ତାହେଲେ ମହାପ୍ରଭୁ ଭୋଜି ଭାତ ଖାଇଯିବା
ଝିଅ ସେ କହିଲେନି ବଡ କଥା କହିଲେନି କନ୍ୟା କଥା କହୁଛନ୍ତି ମାରିନି ବାବା ବାବା ବଡ ବଡ ନିଶ୍ଚୟ ମୁଁ ମହାପ୍ରଭୁ ଏତେ ବଡ କଥାଟା ଦୟାକରି ମୋ ଦେଶରେ ବିବାହ କରିବି ସେ କନ୍ୟା ମାରିନି ମାରିନି କେବଳ ତମ ନାଁ ଲେଖା ମାଳିନୀ କି କିଏ ବିବାହ କରିବେ ବାବା ମନେ ଆଉ ଅନ୍ୟ କେହି ନୁହେଁ ମୃତ୍ୟୁ ଅଧିପତି ମହାକାଳ ଯମ ଜଳକା ମାରିନେଲେ ମହାପାତ୍ର ମୁଁ ଯିବି ଯମ ନାଇଁ ବେ ଯମ ମହାପ୍ରଭୁଙ୍କୁ ଘରକୁ ଯିବି ନାଚ ଗୀତ କରିବି ଆପଣ ନିଶ୍ଚୟ ଯିବେ ଯିବି ଆପଣଙ୍କ ସାଥିରେ ମୁଁ ଯିବି ଯମଟା ଜମା ଭଲ ଲୋକ ନୁହେଁ ଦେଖୁ ଦେଖୁ ଆପଣଙ୍କ ସାଥିରେ ଗଲେ ମୁଁ ଭାତ ଖାଇ ଆସିବି ଆସନ୍ତୁ ବାବା ଯିବା ଯମ ବାହାଘର ଦେଖି ଯମ ବାହାଘର ମୋର ତ ପୁର ସମାଜରେ କିଛି ନଥାଇ ଯିଏ ଆନନ୍ଦରେ ରହିଛି ସିଏ ହିଁ ସୁଖୀ ରହିଛି ଯିଏ ଧନ ଚିନ୍ତା ପରର ଅମଙ୍ଗଳ ଚିନ୍ତା କରିଥାଏ ବଡ଼ ହେବା ପାଇଁ ମାତ୍ର ସେହିମାନେ ହିଁ ଦୁଃଖୀ ହୋଇଥାନ୍ତି ଏହା ପୃଥିବୀ ପୃଷ୍ଠରେ ସମସ୍ତେ ମୋର ଅତି ଛড়ে করাচ্ছ এটা কেই বিষয় না দিচ্ছ তো শূন্য হয়েছি না এটা তুমি বিজয়ী বান্ধবে ଅନ୍ୟ ନାହିଁ କେହି ସିଏ ବାନ୍ଧି ପାରିବେ ତୁମ ଯଜ୍ଞ অবশ্য তোমার সাহায্যে দেখবি যাই অটন্তি পাণ্ডবে এই ধরণী ভক্ষণে এই ধরণী ভক্ষণে ନାରେ ଅର୍ଜୁନ ମୋର ଜଗତରେ ଅଛି ଭୀଷଣ ନର୍କରେ ଅର୍ଜୁନ ନିଜକୁ ବରାଥି ମହାବୀର ହେ ଅର୍ଜୁନ ପୂର୍ବରୁ ଥିଲେ ମହିରା କେତେ ରାତି ମହାବୀର ହେ ଅର୍ଜୁନ ପୂର୍ବରୁ ଥିଲେ ମହିରା କରିଥିଲେ ପରାସ୍ତ କିଏ କହିପାରିବ ନିୟତିରେ ଗତି ଅଛି ପରାସ୍ତ କରିବାକୁ ନାହିଁ କେହି କ୍ଷମା କରିବ କେଶବ କପଟ ନ କରିବ କେବେ ନିରୀହ ପାଣ୍ଡବେ କପଟ ନ କରିବ କେବେ ଏଇ ନିରୀହ महाराज